ସମସ୍ତଙ୍କ ଜୀବନରେ ଏକ ସ୍ୱପ୍ନ ହେଲେ ସେହି ସ୍ୱପ୍ନ ପୂରା କରିବାକୁ ଏବେ ମହଙ୍ଗା ପଡ଼ିବ କାରଣ ଆସନ୍ତା ବର୍ଷ ଏପ୍ରିଲରୁ ଗାଡ଼ି ଦାମ୍ ପଡ଼ିବ କାର୍ କିଣିବା ବ୍ୟୟବହୁଳ ହୋଇପଡ଼ିବ ଗାଡ଼ିଜନିତ ପ୍ରଦୂଷଣ କମ୍ କରିବାକୁ ଆସନ୍ତା ବର୍ଷ ଏପ୍ରିଲରୁ କଠୋର ନିୟମ ଲାଗୁ ହେବ ଯେଉଁଥିପାଇଁ ଅଟୋ କମ୍ପାନୀଗୁଡ଼ିକ କଡ଼ା ପ୍ରଦୂଷଣ ମାନଦଣ୍ଡକୁ ପାଳନ କରିବା ପୂର୍ବକ ଯାନଗୁଡ଼ିକୁ ଅପଗ୍ରେଡ୍ କରିବା ଲାଗି ବିପୁଳ ମାତ୍ରାରେ ନିବେଶ କରୁଛନ୍ତି ଏ ବାବଦ ଖର୍ଚ୍ଚ ନୂଆ ଗାଡ଼ି ଦରରେ ପ୍ରତିଫଳିତ ହେବ ବୋଲି ବଜାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି କମ୍ପାନୀଗୁଡ଼ିକ ଏବେ ଦ୍ୱିତୀୟ ପର୍ଯ୍ୟାୟ BS6 ମାନଦଣ୍ଡକୁ ପାଳନ କରିବା ପାଇଁ ତଦନୁସାରେ ଉତ୍ପାଦ ବିକାଶ କରୁଛନ୍ତି ଏ ବାବଦ କମ୍ପାନୀଗୁଡ଼ିକର ଖର୍ଚ୍ଚ ବୃଦ୍ଧି ପାଇଛି କମ୍ପାନୀଗୁଡ଼ିକ ଉତ୍ପାଦନ ଖର୍ଚ୍ଚ ଚାପକୁ ଗ୍ରାହକଙ୍କ ଉପରେ ପକାଇପାରନ୍ତି ଗାଡ଼ିରେ କେତେକ ସ୍ୱତନ୍ତ୍ର ଉପକରଣ ଓ ଯନ୍ତ୍ରାଂଶ ଲଗାଇବା ଜରୁରୀ ହୋଇପଡ଼ିଛି ଯାହା ଗାଡ଼ି ଚାଲୁଥିବା ସମୟରେ ସେଥିରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍ର ସୂଚନା ଦେବ ସମସ୍ତ କାର୍ ଓ କମର୍ସିଆଲ୍ ଗାଡ଼ିରେ ସେଥିପାଇଁ ବ୍ୟବସ୍ଥା କରିବାକୁ ହେବ ଫଳରେ ଗାଡ଼ି ତିଆରିରେ ହେଉଥିବା ଖର୍ଚ୍ଚ ବହୁତ ବଢ଼ିଯିବା ଆଶଙ୍କା କରାଯାଉଛି BS6 ର ଦ୍ୱିତୀୟ ପର୍ଯ୍ୟାୟ ନିୟମକୁ ପାଳନ କରିବା ଲାଗି ଏକ ସେଲ୍ଫ ଡାଇଗ୍ନୋଷ୍ଟିକ୍ ଡିଭାଇସ୍ ଲଗାଇବାକୁ ହେବ କାଟାଲିଟିକ୍ କନ୍ଭର୍ଟର ଓ ଅକ୍ସିଜେନ୍ ସେନ୍ସର ଆଦି ଗାଡ଼ିରେ ଲାଗିବ ଯଦି ଗାଡ଼ିରୁ ହେଉଥିବା ପ୍ରଦୂଷଣ ନିର୍ଦ୍ଧାରିତ ସୀମା ଅତିକ୍ରମ କରିବ ତେବେ ସେହି ଡିଭାଇସ୍ ସେ ସମ୍ପର୍କିତ ସତର୍କ ସୂଚନା ଦେବ ଗାଡ଼ିର ପ୍ରଦୂଷଣ କମ୍ କରିବା ଲାଗି ତାହାର ସର୍ଭିସିଂ କରାଇବାକୁ ପଡ଼ିବ ସେଲ୍ଫ ଡାଇଗ୍ନୋଷ୍ଟିକ୍ ଡିଭାଇସ୍ ଲଗାଇବାରେ ଅଧିକ ବ୍ୟୟ ହେବ ବୋଲି କୁହାଯାଉଛି କାର୍ କିଣିବା ପ୍ରାୟ ସମସ୍ତଙ୍କ ଜୀବନରେ ଏକ ସ୍ୱପ୍ନ ହେଲେ ସେହି ସ୍ୱପ୍ନ ପୂରା କରିବାକୁ ଏବେ ମହଙ୍ଗା ପଡ଼ିବ କାରଣ ଆସନ୍ତା ବର୍ଷ ଏପ୍ରିଲରୁ ଗାଡ଼ି ଦାମ୍ ପଡ଼ିବ କାର୍ କିଣିବା ବ୍ୟୟବହୁଳ ହୋଇପଡ଼ିବ ଗାଡ଼ିଜନିତ ପ୍ରଦୂଷଣ କମ୍ କରିବାକୁ ଆସନ୍ତା ବର୍ଷ ଏପ୍ରିଲରୁ କଠୋର ନିୟମ ଲାଗୁ ହେବ ଯେଉଁଥିପାଇଁ ଅଟୋ କମ୍ପାନୀଗୁଡ଼ିକ କଡ଼ା ପ୍ରଦୂଷଣ ମାନଦଣ୍ଡକୁ ପାଳନ କରିବା ପୂର୍ବକ ଯାନଗୁଡ଼ିକୁ ଅପଗ୍ରେଡ୍ କରିବା ଲାଗି ବିପୁଳ ମାତ୍ରାରେ ନିବେଶ କରୁଛନ୍ତି ଏ ବାବଦ ଖର୍ଚ୍ଚ ନୂଆ ଗାଡ଼ି ଦରରେ ପ୍ରତିଫଳିତ ହେବ ବୋଲି ବଜାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି କମ୍ପାନୀଗୁଡ଼ିକ ଏବେ ଦ୍ୱିତୀୟ ପର୍ଯ୍ୟାୟ BS6 ମାନଦଣ୍ଡକୁ ପାଳନ କରିବା ପାଇଁ ତଦନୁସାରେ ଉତ୍ପାଦ ବିକାଶ କରୁଛନ୍ତି ଏ ବାବଦ କମ୍ପାନୀଗୁଡ଼ିକର ଖର୍ଚ୍ଚ ବୃଦ୍ଧି ପାଇଛି କମ୍ପାନୀଗୁଡ଼ିକ ଉତ୍ପାଦନ ଖର୍ଚ୍ଚ ଚାପକୁ ଗ୍ରାହକଙ୍କ ଉପରେ ପକାଇପାରନ୍ତି ଗାଡ଼ିରେ କେତେକ ସ୍ୱତନ୍ତ୍ର ଉପକରଣ ଓ ଯନ୍ତ୍ରାଂଶ ଲଗାଇବା ଜରୁରୀ ହୋଇପଡ଼ିଛି ଯାହା ଗାଡ଼ି ଚାଲୁଥିବା ସମୟରେ ସେଥିରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍ର ସୂଚନା ଦେବ ସମସ୍ତ କାର୍ ଓ କମର୍ସିଆଲ୍ ଗାଡ଼ିରେ ସେଥିପାଇଁ ବ୍ୟବସ୍ଥା କରିବାକୁ ହେବ ଫଳରେ ଗାଡ଼ି ତିଆରିରେ ହେଉଥିବା ଖର୍ଚ୍ଚ ବହୁତ ବଢ଼ିଯିବା ଆଶଙ୍କା କରାଯାଉଛି BS6 ର ଦ୍ୱିତୀୟ ପର୍ଯ୍ୟାୟ ନିୟମକୁ ପାଳନ କରିବା ଲାଗି ଏକ ସେଲ୍ଫ ଡାଇଗ୍ନୋଷ୍ଟିକ୍ ଡିଭାଇସ୍ ଲଗାଇବାକୁ ହେବ କାଟାଲିଟିକ୍ କନ୍ଭର୍ଟର ଓ ଅକ୍ସିଜେନ୍ ସେନ୍ସର ଆଦି ଗାଡ଼ିରେ ଲାଗିବ ଯଦି ଗାଡ଼ିରୁ ହେଉଥିବା ପ୍ରଦୂଷଣ ନିର୍ଦ୍ଧାରିତ ସୀମା ଅତିକ୍ରମ କରିବ ତେବେ ସେହି ଡିଭାଇସ୍ ସେ ସମ୍ପର୍କିତ ସତର୍କ ସୂଚନା ଦେବ ଗାଡ଼ିର ପ୍ରଦୂଷଣ କମ୍ କରିବା ଲାଗି ତାହାର ସର୍ଭିସିଂ କରାଇବାକୁ ପଡ଼ିବ ସେଲ୍ଫ ଡାଇଗ୍ନୋଷ୍ଟିକ୍ ଡିଭାଇସ୍ ଲଗାଇବାରେ ଅଧିକ ବ୍ୟୟ ହେବ ବୋଲି କୁହାଯାଉଛି ବ୍ୟୁରୋ ରିପୋର୍ଟ ଆର୍ଗସ୍ ନ୍ୟୁଜ୍